ଗୋଟିଏ 8 ବର୍ଷର ଝିଅକୁ ଦୁଇ ଜଣ ପିଲା ଚୋର ସେ କେଉଁଠି ରହୁଛି, କେଉଁ ସ୍କୁଲକୁ ଯାଉଛି ଲକ୍ଷ୍ୟ କରିସାରିଲା ପରେ, ଦିନେ ସ୍କୁଲ ଛୁଟି ହେଲା ପରେ ତା ସ୍କୁଲ ଗେଟ୍ ସାମ୍ନାରେ ଯାଇକି ପହଞ୍ଚିଲେ ଏବଂ କହିଲେ, "ମାମା, ତୁମେ 10 ନମ୍ବର ରୁମ୍ରେ ରୁହ ନା? ତୁମ ମାମା ଆମକୁ ପଠାଇଛନ୍ତି ତୁମକୁ ସ୍କୁଲରୁ ନେବା ପାଇଁ। ତୁମ ମାମାଙ୍କ ଦେହ ଅସୁସ୍ଥ ଅଛି ଆଉ ଇମର୍ଜେନ୍ସି ଅଛି, ସେଥିପାଇଁ ତୁମେ ଗାଡ଼ିରେ ବସ।" କିନ୍ତୁ ସେତେବେଳେ କୁନି ଝିଅଟି ସେଇ ଲୋକମାନଙ୍କୁ ଗୋଟିଏ ନମ୍ବର ପଚାରିଥିଲେ, ଯେଉଁ ନମ୍ବରଟି ସେଇ କୁନି ଝିଅର ମା ତାଙ୍କୁ ସ୍କୁଲ ଛାଡ଼ିଲା ବେଳେ ସବୁବେଳେ କହୁଥାଏ। ଯେତେବେଳେ ନମ୍ବର କଥା ଶୁଣିଛନ୍ତି, ସେଇ ଚୋର ଦୁଇ ଜଣଙ୍କ ଶୀଘ୍ର ସେଠାରୁ ଚାଲିଗଲେ। ଦେଖିଲେ ତ, ଗୋଟିଏ ଛୋଟିଆ ଜିନିଷ କେମିତି ଗୋଟିଏ କୁନି ଝିଅର ଜୀବନକୁ ବଞ୍ଚାଇ ପାରିଲା। ମାନୁଛି, ଆମେ ଆମ ଝିଅକୁ ସ୍କୁଲକୁ ମୋବାଇଲ ଦେଇକି ଛାଡ଼ି ପାରିବାନି, କିନ୍ତୁ କିଛି ଏମିତି ଛୋଟ ଛୋଟ ଜିନିଷ ଶିଖାଇଥିବା ଯେଉଁଥିରେ ସେ ନିଜକୁ ସୁରକ୍ଷା କରିପାରିବ।